ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଦେଶର ଚଳାଚଳ କରୁଥିବା ସମସ୍ତ ମଟରଯାନ ପାଇଁ କେନ୍ଦ୍ର ସରକାର ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ ଘୋଷଣା କରିଛନ୍ତି। କ'ଣ ରହିଛି ଏହି ଫାସ୍ଟ୍ୟାଗ୍ ଆସନ୍ତୁ ଜାଣିବା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଫାସ୍ଟ୍ୟାଗ୍ ପାଇଁ। ବିନା ଫାସ୍ଟ୍ୟାଗ୍ରେ କୌଣସି ଗାଡ଼ି ଜାତୀୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଫାସ୍ଟ୍ୟାଗ୍ର ବ୍ୟବହାର ଫଳରେ ଜାତୀୟ ରାଜପଥ ଦେଇ ଯାତାୟାତ କାଳରେ ଟୁଲ୍ ଗେଟ୍ ମାନଙ୍କରେ ଟୁଲ୍ ଦେୟ ପ୍ରଦାନ ପାଇଁ ଆଉ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ଏଥିପାଇଁ ଅଯଥାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ଫାସ୍ଟ୍ୟାଗ୍ ଜରିଆରେ ଟୁଲ୍ ଦେୟ ଶୀଘ୍ର ଏବଂ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ। ଏହି ଫାସ୍ଟ୍ୟାଗ୍କୁ ଉଭୟ ଘରୋଇ ଓ ବ୍ୟବସାୟିକ ଗାଡ଼ି ପାଇଁ କେନ୍ଦ୍ର ସରକାର ଡିସେମ୍ବର 1 ତାରିଖରୁ ବାଧ୍ୟତାମୂଳକ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ ହେଉଛି ଟୁଲ୍ ଦେୟ ଆଦାୟ ପାଇଁ ଏକ ନୂତନ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ଯାହାକୁ ପ୍ରଣୟନ କରିଛନ୍ତି ଭାରତର ଜାତୀୟ ରାଜପଥ ପ୍ରାଧିକରଣ NHAI। ଗାଡ଼ିରେ ଲାଗିଥିବା ଏହି ଫାସ୍ଟ୍ୟାଗ୍କୁ ଟୁଲ୍ ଗେଟ୍ ମାନଙ୍କରେ ଲାଗିଥିବା ଭିଡ଼ିଓ ଫିକ୍ରେନିଶ୍ରୀ ଜରିଆରେ ଚିହ୍ନଟ କରାଯାଇ ଟୁଲ୍ ଦେୟକୁ ସିଧାସଳଖ ଗାଡ଼ିମାନଙ୍କରେ ଗାଡ଼ି ମାଲିକମାନଙ୍କରେ ବ୍ୟାଙ୍କ ଆକାଉଣ୍ଟ କିମ୍ବା ପ୍ରିପେଡ଼୍ ଆକାଉଣ୍ଟରୁ କାଟି ନିଆଯିବ। ଫଳରେ ଜାତୀୟ ରାଜପଥ ଦେଇ ଯାତାୟାତ କାଳରେ ଟୁଲ୍ ଗେଟ୍ମାନଙ୍କରେ ଟୁଲ୍ ଦେୟ ପ୍ରଦାନ ଆଉ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା ଯାତ୍ରୀମାନଙ୍କୁ ଏଥିପାଇଁ ଅଯଥାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁଠି ମିଳିବ ଏହି ଫାସ୍ଟ୍ୟାଗ୍। ଦେଶର 22ଟି ବ୍ୟାଙ୍କର ପ୍ରତି ଶାଖାରେ ଏହି ଫାସ୍ଟ୍ୟାଗ୍ ଉପଲବ୍ଧ ହେବ। ଜଣେ ବ୍ୟକ୍ତି ତା'ର ନିକଟତମ ବ୍ୟାଙ୍କ ଶାଖାକୁ ଯାଇ ଏହାକୁ କିଣିପାରିବ, ନଚେତ୍ ବ୍ୟାଙ୍କର ୱେବସାଇଟ୍ ମଧ୍ୟ ଫାସ୍ଟ୍ୟାଗ୍ରୁ ଅନ୍ଲାଇନ୍ରେ କିଣି ହେବ। ଏହା ରହିଥିଲା ଫାସ୍ଟ୍ୟାଗ୍ ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।